ଆଜି ହେଉଛି ଏକ ଐତିହାସିକ ଦିନ। ଆମେ ସମସ୍ତେ ଜାଣିଛନ୍ତି 1951 ମସିହାରେ ଆଜିର ଦିନରେ ଅର୍ଥାତ୍ ମେ ମାସ 11 ତାରିଖରେ ସୋମନାଥ ମନ୍ଦିରର ପୁନର୍ନିର୍ମିତ କରାଯାଇଥିଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଲୋକାର୍ପଣ କରିଥିଲେ ଏବଂ ଆଜି ସେଇ ମେ ମାସ 11 ତାରିଖ 2026 ମସିହା ଅର୍ଥାତ୍ 75 ବର୍ଷ ଆଜି ପୂରଣ ହେଇଛି। ଆଉ ସେଥିପାଇଁ ଏହାର ପ୍ଲାଟିନମ୍ ଜୁବୁଲି ମଧ୍ୟ ଆଜି ଭାରତ ସରକାର ସାରା ଭାରତ ବର୍ଷରେ ଆଜି ଏହାକୁ ପାଳନ କରୁଛନ୍ତି। ଆଉ ସେହି ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ମହାଦେବ ସୋମନାଥଙ୍କ ନିକଟରେ ପୂଜା ପ୍ରାର୍ଥନା କରିକି ଆଜି ଏହାକୁ ଏକ ଉତ୍ସବ ପର୍ବ ଆକାରରେ ଆଜି ସମସ୍ତ ସନାତନୀ ଭାରତବର୍ଷର ସମସ୍ତଙ୍କୁ ପାଳନ କରିବା ପାଇଁ ଆହ୍ୱାନ ଦେଇ ଆଜି ଏ ଉତ୍ସବକୁ ଆଜି ଦିବ୍ୟ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ମନ୍ଦିରରେ ଆମେ ଆଜି ଏଠି ଏକାମ୍ର କ୍ଷେତ୍ରରେ ଅଛନ୍ତି। ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ଏ କାର୍ଯ୍ୟକ୍ରମ ଏଠି କରାଯାଇଥିଲା ଏବଂ ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଅଭିଭାଷଣକୁ ମଧ୍ୟ ଆମେ ଏଠି ଭିସି ମାଧ୍ୟମରେ ଉପସ୍ଥିତ ରହି ସମସ୍ତଙ୍କର ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ଓଡ଼ିଶାରେ ବିଭିନ୍ନ ମନ୍ଦିରରେ ମହାଦେବଙ୍କର ଯେଉଁ ମନ୍ଦିର ଅଛି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସବୁ ଜାଗାରେ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଏବଂ ଉତ୍ସବ ଏବଂ ପୂଜା ଅର୍ଚ୍ଚନା କରାଯାଇଛି। ଇଏ ନିଶ୍ଚିତ ଭାବରେ ଆଜିର ଦିନରେ ଆମକୁ ମନେ ପକାଇ ଦିଏ ଯେ କିଭଳି ଭାବରେ ଭାରତବର୍ଷର ଧର୍ମରେ ପ୍ରତିଷ୍ଠିତ ହୋଇଥିବା ମନ୍ଦିର ଐତିହ୍ୟ ସଂସ୍କୃତିକୁ ବୈଦେଶିକ ଆକ୍ରମଣ କରିକିରି ଏହାକୁ କିଭଳି ଭାବରେ ସେମାନେ ମନ୍ଦିରକୁ ଖାଲି ଭାଙ୍ଗୁନଥିଲେ, ଆମର ଐତିହ୍ୟ ସଂସ୍କୃତି ପରମ୍ପରା ଏବଂ ଆମର ସନାତନୀ ଏ ଧର୍ମକୁ ମଧ୍ୟ ନଷ୍ଟ କରୁଥିଲେ। ଏବଂ ଗଜନୀର ସୁଲତାନ ମାହମୁଦ ଯିଏକି 1026 ମସିହାରେ ପ୍ରଥମରେ ଏ ସୋମନାଥକୁ ଆକ୍ରମଣ କରିଥିଲେ ଏବଂ ସେ 17 ଥର ଆକ୍ରମଣ କରିଥିଲେ, 17 ଥର ମନ୍ଦିରକୁ ଧ୍ୱଂସ କରିଥିଲେ। କିନ୍ତୁ ଏ ଭାରତର ସନାତନୀ ଲୋକମାନଙ୍କର ଏ ମାନେ ଧର୍ମର ଆତ୍ମା ତାଙ୍କ ରକ୍ତରେ ଥାଏ ଏବଂ ସେଥିପାଇଁ ଏ ଯେତେ ଥର ଆକ୍ରମଣ କଲା ପରେ ମଧ୍ୟ ମହାଦେବ ସୋମନାଥଙ୍କର ପୁନର୍ପ୍ରତିଷ୍ଠା କରାଇବା, ଆସ୍ଥାକୁ ପ୍ରକଟ କରାଇବା, ଆଉ ଯାହାଦ୍ୱାରା ଆଜି ସ୍ୱାଧୀନତା ପରେ ପୁନର୍ବାର ତାଙ୍କୁ ସ୍ଥାପିତ କଲା ପରେ ଆଜି ତାର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏବଂ ଏ ଆସ୍ଥାକୁ ଏ ସନାତନୀ ମହାଦେବ ସୋମନାଥଙ୍କର ଯେଉଁ ତାଙ୍କର ଇଏ ଦେଶ ପ୍ରତି ଏବଂ ସନାତନୀ ପ୍ରତି ଯେଭଳି ଭାବରେ ଆସ୍ଥା ପ୍ରକଟ କରିକରି ପୁନର୍ବାର ଆଉ ଥରେ ଆମକୁ ଆଜି ଆଶୀର୍ବାଦ ଦେଉଛନ୍ତି। ଭାରତ ଆଜି ଏକ ବିଶ୍ୱରେ ଗୁରୁ ହେବା ପାଇଁ ଆଜି ପୁନର୍ବାର ଆଉ ଥରେ ଛିଡ଼ା ହେଉଛି। ବିକଶିତ ଭାରତ ହେବା ପାଇଁ ଆଜି ମୋଦିଜୀ ସଂକଳ୍ପ ନେଇଛନ୍ତି। ସମୃଦ୍ଧ ଓଡ଼ିଶା ହେବା ପାଇଁ ମଧ୍ୟ ଆଜି ଆମ ରାଜ୍ୟ ସରକାର ମଧ୍ୟ ସେଇ ଆଧାରରେ ଆଜି କାମ କରୁଛନ୍ତି। ଏଣୁ ଆମ ସଂସ୍କୃତି, ଆମ ଧର୍ମ, ଆମ ଐତିହ୍ୟ ପରମ୍ପରାକୁ ପୁନର୍ଜୀବିତ କରିବାର କାମ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବାର କାମ ଆଜି ଆମ ସରକାର ନିରନ୍ତର ଭାବେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଏଭଳି ଏକ ଐତିହ୍ୟ ସମ୍ପନ୍ନ ଇଏ ଏକାମର କ୍ଷେତ୍ର, ଏଠି ହିଁ ଆଜି ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମ କରାହେବା ଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟିଏ ଆମେ ଏଥିରେ ଗୋଟିଏ ବାର୍ତ୍ତା ଦେଉଛୁ ଯେ ଆମେ ବିକାଶ କରିବା ସହିତ ମୋଦିଜୀଙ୍କ ଭାଷାରେ ବିକାଶ ବି ବିରାସତ ବି। ଆଉ ସେଇ ଆଧାରରେ ଆଜି ଆମେ ବିକାଶ କରିବା ସହିତ ଆମ ବିରାସତକୁ, ଆମର ଐତିହ୍ୟ ସଂସ୍କୃତିକୁ ପୁନର୍ଜୀବିତ କରିକିରି ପୁନର୍ସ୍ଥାପିତ କରିବା ଏବଂ ସନାତନୀକୁ ଉଚ୍ଚରେ ପହଞ୍ଚାଇବା, ବିଶ୍ୱଗୁରୁ କରିବା। ଆଉ ସେ କାର୍ଯ୍ୟକ୍ରମରେ ଆଜି ଆମ ସରକାର ମଧ୍ୟ ଏଥିରେ ନିରନ୍ତର ଭାବେ ଉଦ୍ୟମ ଜାରି